ଏ ମନ୍ଦିରର ପୂର୍ବ ଦିଗଟା, ଏବେ ଯେ ଯେଉଁଠି ଆପଣ ଯେଉଁ ମନ୍ଦିରକୁ ଦେଖିଲେ ତାର ପୂର୍ବ ଦିଗଟା ଭବାନୀ ଶଙ୍କର ମନ୍ଦିରର ସେପଟକୁ ଟିକେ ଏକ୍ସପୋଜ୍ ଆଗରୁ ହୋଇ ମାନେ ସାରିଥିଲା, ଠିକ୍ ଅଛି। ଏବେ ଏଇଟା ଶୁକସାରି ମନ୍ଦିରର ପୂର୍ବ ଦିଗରେ ଏବେ ଯେଉଁ ଜିନିଷଟା ଆପଣ ଦେଖିଛନ୍ତି ସେଇଟା ମାନେ ଜଗମୋହନ, ମାନେ ସେ ମେନ୍ ମନ୍ଦିରର ଜଗମୋହନର ମାନେ ସ୍ଲାବ୍ ପର୍ସନ୍ରେ ମାନେ କାମ ଚାଲୁଛି ଏଇଟା ଯେଉଁଟା ଦିଶୁଛି, ଓ ତାର ମଧ୍ୟରେ ମାନେ ପ୍ୟାନେଲ୍ ବାହାରିଛି। ବର୍ତ୍ତମାନ ତ କହିବାକୁ ଗଲେ ମନ୍ଦିର ଯେଉଁଟା ଉପରେ ଯେଉଁଟା ସେଇଟା ତ ଦେଖାଯାଉଛି, ଆଗକୁ ଯଦି ତଳକୁ ଖୋଳାଯିବ ନା ତଳ ପର୍ଯ୍ୟନ୍ତ ଯିବୁ ନା ଆମେ, ଆମର ପୁରା ପ୍ଲାନ୍ ଅଛି, ପୁରା ଟେମ୍ପଲ୍କୁ ପୁରା ଏକ୍ସପୋଜ୍ କରିବୁ। କାଲି କ'ଣ କାର୍ଯ୍ୟକ୍ରମ ରହିଛି? କାଲି ସେମ୍ ଜିନିଷକୁ ଆମେ ଏକ୍ସକ୍ୟାପସନ୍ କରିବୁ, ତଳ ତଳକୁ ଯିବୁ ନା। ଏଏସ୍ଆଇ ପକ୍ଷରୁ ତ ବର୍ତ୍ତମାନ ଏଇ ଅଞ୍ଚଳରେ ଖନନ କରାଯାଉଛି, ଆଜି ତ ଗୋଟେ ସନ୍ଧାନ ମିଳିଲା, ଆଶା କରୁଛନ୍ତି କି ଏଭଳି ଆହୁରି ବି ଅନେକ ଆହୁରି ବି ମନ୍ଦିର ଥାଇପାରେ କିଏ କିଏ ପାରିବ, କିନ୍ତୁ ସବୁ ଜାଗାରେ ତ ଏକ୍ସକ୍ୟାପସନ୍ କରାଯାଇପାରିବନି ବର୍ତ୍ତମାନ। ଏଜ୍ ଅଫ୍ ନାଓ ଆମର ଏଇଠି ଖାଲି ଏକ୍ସକ୍ୟାପସନ୍ର ମାନେ ପ୍ରପୋଜାଲ୍ ଅଛି। ଏଇ ଯେଉଁ ମନ୍ଦିରର ଦେଖୁଛନ୍ତି ବର୍ତ୍ତମାନ ଉପରେ ତା କାରୁକାର୍ଯ୍ୟ ଦେଖିଲେ ଲାଗୁଛି କେଉଁ ମାନେ ଯୁଗର ମନ୍ଦିର ହେଇଥିବ ଏବଂ ତା କାରୁକାର୍ଯ୍ୟ କେଉଁଭଳି ନା ମନ୍ଦିରଟା, ହଁ ମନ୍ଦିରର ଏବେ ମାନେ ହଁ ଷଷ୍ଠ ଶତାବ୍ଦୀ ହୋଇଯାଇପାରେ, ଠିକ୍ ଅଛି। ଦେଖୁନାହାନ୍ତି ସବୁ ଶିବ ପାର୍ବତୀ ବସିଛନ୍ତି ଆଜ୍ଞା, ଆହୁରି ଛୋଟ ଗୁଡାକ ଦେଖନ୍ତୁ ଯୋଉ ଛୋଟ ମୂର୍ତ୍ତି ଅଛି ସେସବୁ ବେଳେବେଳେ ସବୁ ଭାଙ୍ଗି ଯାଇଛି, କେତେ କ'ଣ ହେଇଛି ଆଉ ସେ କ'ଣ ଶିବ ଆଉ କିଛି ଅଂଶ ବାହାରିଛି ବର୍ତ୍ତମାନ ଏଇ ଲେବୁଲରେ ସେଇ ପାଟିଟା ବୁଲିଛି ଆଉ।